नमस्कार। आज आमे टिके कथा हेबा भारतीय रेलवाईर यात्री भड़ा विषय आउ एथिरे जो नुआ बदल आसीछि सेटाकु नै। हाँ, आम पाखरे सरकारी नोटिसर किछि मुख्य अंश भी अछि, तो चलंतु देखिबा। अच्छा, तेबे आमर लक्ष्य हेउछि एई नुआ नियम गुड़ाकु टिके भलो भाबरे बुझिबा। हाँ, कारण एइटा जुलाई 1, 2025 रु लागू हेबाकु जाउछि, तो यात्री माननकु जानिबा दरकार। निश्चय। चलंतु एहाकु टिके विस्तृत भाबे देखिबा। सबुठारो गुरुत्वपूर्ण कथा मते लागुछि कोटा जो माने साधारण श्रेणी रे माने जनरल क्लास रे कम दूर जानती 500 किलोमीटर भितरे सेमानंक पई सेमानंक पई भड़ारे किछि भी बदलिनी कोनोसी वृद्धि नाही। एइटा बहुत गुरुत्वपूर्ण कथा, कारण रेलरे यात्रा करुथुवा बहुत लोक माने अधिकांश लोक कम दूर ही जानती। हाँ, तेणु सेमानंक पॉकेट उपरे किछि भी प्रभाव पड़िबनी। ଏହା ଏକ ବଡ଼ ଆଶ୍ୱସ୍ତିର କଥା। ହୁଏତ ସରକାର ଚାହୁଁଛନ୍ତି ସାଧାରଣ ଲୋକଙ୍କୁ ଅସୁବିଧା ନ ହଉ। हाँ, सेमिति लागुछि। किंतु कथाटा एतिकरे सरुनी जेतेबेले आमे अधिक दूरता कथा कहिबा ମାନେ 500 କିଲୋମିଟରରୁ ଅଧିକ। हाँ, सेठी किछि परिवर्तन हेइछे। ଆଚ୍ଛା, କ'ଣ ପରିବର୍ତ୍ତନ? नुआ नियम अनुसारे एमाने कोन करिसंती ना दूरता अनुसारे अलगा अलगा स्लैब करूछंती। ସ୍ଲାବ୍ କେମିତି? जेमिति 501 किलोमीटर रु 1500 किलोमीटर भितरे जदि केही यात्रा करूछि ହଁ। ताले भड़ा 5 टंका बढ़िबो। ଓହୋ, ମାତ୍ର 5 ଟଙ୍କା? ଏଇଟା ତ ବେଶୀ ନୁହେଁ। ଶୁଣିବାକୁ ବେଶୀ ନୁହେଁ ସତ। କିନ୍ତୁ ଭାବି ଦେଖନ୍ତୁ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ଏଇ ଛୋଟ ଛୋଟ ବୃଦ୍ଧି ମିଶି ରେଳବାଇ ପାଇଁ ମାନେ ଗୋଟେ ବଡ଼ ଆମାଉଣ୍ଟ ହେଇଯିବ। ବାସ୍ତବିକ ଏହା ତାଙ୍କ ଆର୍ଥିକ ସ୍ଥିତି ପାଇଁ କିଛି ସାହାଯ୍ୟ କରିପାରେ। ହୁଏତ। ତାପରେ ଆଉ କ'ଣ ସ୍ଲାବ୍ ଅଛି? ଆଉ ଗୋଟେ ଅଛି 1501 କିଲୋମିटर रु 2500 किलोमीटर जाए ସେଥିରେ କେତେ? सेथिरे 10 टंका वृद्धि हुईछि। ଆଚ୍ଛା, 5ରୁ 10 ଟଙ୍କା। हाँ, ଆଉ ଶେଷରେ 2501 किलोमीटर रु 3000 किलोमीटर जाए ସେଠି सेठी 15 टंका बढ़िछि भड़ा। ତେବେ ଗୋଟେ ପ୍ୟାଟର୍ନ ଅଛି। ଦୂରତା ବଢ଼ିଲେ ବୃଦ୍ଧିର ପରିମାଣ ବି ଟିକେ ଟିକେ ବଢୁଛି। 5, 10, 15 ଟଙ୍କା। हाँ, ଏମିତି ହିଁ। ଏଠି ଗୋଟେ କଥା ମନକୁ ଆସୁଛି। ଏଇ ଯୋଉ ସ୍ଲାବ୍ ଆଧାରିତ ବୃଦ୍ଧି, ଏହା ପଛରେ ରେଳବାଇର ବଡ଼ ଯୋଜନା କ'ଣ ଥାଇପାରେ? ଏଇଟା ଭଲ ପ୍ରଶ୍ନ। କ'ଣ କେବଳ ଏଇ ସାମାନ୍ୟ ବୃଦ୍ଧିରେ ପରିଚାଳନା ଖର୍ଚ୍ଚ ଉଠିବ? ହୁଏତ ସେଇଟା ଗୋଟେ କାରଣ, କିମ୍ବା ଏହା ଆୟ ବଢ଼େଇବାର ଗୋଟେ ଉପାୟ, ଯାହାକି ଯାତ୍ରୀଙ୍କୁ ବେଶୀ ବାଧିବନି। ହୋଇପାରେ। ଧୀରେ ଧୀରେ ବଢ଼ଉଛନ୍ତି ଯେମିତି ହଠାତ୍ ବୋଝ ନ ପଡ଼େ। ଆଉ ଏମିତି ବି ହୋଇପାରେ ଯିଏ ବେଶୀ ଦୂର ଯାଉଛି ସିଏ ଟିକେ ଅଧିକ ଦଉ। ଏକ ପ୍ରକାର ସନ୍ତୁଳନ। ହଁ, ଯଦିଓ ବୃଦ୍ଧିର ପରିମାଣ ବହୁତ କମ୍, ତଥାପି ଯେଉଁମାନେ ନିୟମିତ ଭାବେ ଲମ୍ବା ଯାତ୍ରା କରନ୍ତି, କାମ ପାଇଁ ହଉ କି ଅନ୍ୟ କାରଣରୁ, ହଁ, ସେମାନଙ୍କ ମାସିକ ଖର୍ଚ୍ଚ ଉପରେ ତ ଟିକେ ପ୍ରଭାବ ପଡ଼ିବ, ଛୋଟ ହେଲେ ବି ପଡ଼ିବ। ସେ କଥା ଠିକ୍। କିନ୍ତୁ ମୋଟାମୋଟି ଭାବେ ଦେଖିଲେ ସବୁଠୁ ବଡ଼ କଥା ହେଲା ଅଳ୍ପ ଦୂରତା ଯାତ୍ରୀଙ୍କ ପାଇଁ କୌଣସି ପରିବର୍ତ୍ତନ ନାହିଁ। ହଁ, ସେଇଟା ମୁଖ୍ୟ କଥା। ତବେ ସାରାଂଶରେ କହିଲେ 500 କିଲୋମିଟର ପର୍ଯ୍ୟନ୍ତ ଚିନ୍ତା ନାହିଁ। ତାଠୁ ଅଧିକ ଗଲେ ଦୂରତା ଅନୁସାରେ 5, 10 ବା 15 ଟଙ୍କାର ସାମାନ୍ୟ ବୃଦ୍ଧି। ଆଉ ଏସବୁ କେବଳ ସାଧାରଣ ଶ୍ରେଣୀ ପାଇଁ ଏଇ ନୋଟିସରେ। ଏସବୁ ଦେଖିଲେ ଗୋଟେ ପ୍ରଶ୍ନ ଆସୁଛି। ଏ ପରିବର୍ତ୍ତନ ରେଳବାଇର ଆଗାମୀ ଦିନର ଭଡ଼ା ନୀତି ବିଷୟରେ କ'ଣ ଇଙ୍ଗିତ ଦେଉଛି? ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କ'ଣ ଏମିତି ଛୋଟ ଛୋଟ ପରିବର୍ତ୍ତନ ଆଗକୁ ଆସିବ? ନା, ଏହା ବର୍ତ୍ତମାନ ପାଇଁ ଏକ ଛୋଟ ସମନ୍ୱୟ ମାତ୍ର। ଆଉ ଗୋଟେ କଥା ବି ଅଛି। ଶେଷରେ ଆମ ଶ୍ରୋତାମାନେ ଏ ବିଷୟରେ ଟିକେ ଭାବିପାରନ୍ତି। କ'ଣ? ଏହି ସୂଚନା ତ କେବଳ 3000 କିଲୋମିଟର ଯାଏ ଭଡ଼ା ବୃଦ୍ଧି କଥା କହୁଛି। ହଁ, ଠିକ୍। ତାଠୁ ଅଧିକ ଦୂର ଯେଉଁମାନେ ଯାଆନ୍ତି ସେମାନଙ୍କ ପାଇଁ ଭଡ଼ା ସଂରଚନା କେମିତି ରହିବ? ସେଠି କ'ଣ ହେବ? ଆଉ ଗୋଟେ କଥା, ଏ ବୃଦ୍ଧି କ'ଣ କେବଳ ସାଧାରଣ ଶ୍ରେଣୀ ପାଇଁ ସୀମିତ? ଶୀତାପ ନିୟନ୍ତ୍ରିତ ଶ୍ରେଣୀ ବା ଏସି କ୍ଲାସରେ ବି କିଛି ବଦଳିବ କି? ହଁ, ଏସବୁ ପ୍ରଶ୍ନ ରହିଲା। ହୁଏତ ଆଗକୁ ଏ ବିଷୟରେ ଆହୁରି ସ୍ପଷ୍ଟ ସୂଚନା ମିଳିପାରେ। ଆଜି ପାଇଁ ଏତିକି। ନିଶ୍ଚୟ। ଧନ୍ୟବାଦ।